ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ କେଉଁଠାରେ ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ଆକଳନ କରିସାରିଛି ଭାରତୀୟ ପାଣିପାଗ ବିଭାଗ। IMD ର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିବା ଅନୁସାରେ ପାରାଦ୍ୱୀପରୁ ବାଂଲାଦେଶର ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ, କିନ୍ତୁ IMD ପକ୍ଷରୁ କେଉଁ ଗତିପଥ ଆକଳନ କରାଯାଇଛି ସେ ନେଇ କହୁଛି ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେବେ ପୂର୍ବରୁ ଏହା ବାଂଲାଦେଶ ଯାଇପାରେ ବୋଲି ଅନୁମାନ କରାଯାଉଥିଲା, ମଧ୍ୟ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଭାରତର ପ୍ରାୟ ଅଧା ଆକାରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ ଆକାରକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ବାତ୍ୟାର ଗତିପଥକୁ ଆକଳନ କରାଯିବ, ତେବେ ଏହା ବାଲେଶ୍ୱରରେ ମାଡ଼ ହୋଇ ବାରିପଦା, ଜାମସୁଳା, ତାପରେ ବାହାରଗୁଡ଼ା ଓ ଘାଟିଶିଳା ଦେଇ ଜାମସେଦପୁର ଆଡ଼କୁ ଗତି କରିବ। ତେବେ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗକୁ ଘଣ୍ଟା 165 କିଲୋମିଟର ହୋଇପାରେ। ବେଳେବେଳେ ପବନର ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ସ୍ଥଳଭାଗ ଛୁଇଁଲା ମାତ୍ରେ ନିଶ୍ଚିତ ଭାବରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ରହିବ, ବେଳେବେଳେ ମଧ୍ୟ 185 କିଲୋମିଟର ହେବ। ବିଶେଷ କରି ଆମେ କହିପାରିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲା 4 ଜିଲ୍ଲା ବେଶୀ ପ୍ରଭାବିତ ହେବେ। ଯାଜପୁର, କଟକ, ମୟୂରଭଞ୍ଜ ବି ରହିବ ବାତ୍ୟାର ପ୍ରଭାବ ରହିବ। ଏନେଇ ସୂଚନା ଦେଇଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ଏହାସହ ସେ ମହା ମଧ୍ୟ କହିଛନ୍ତି ଯେ 26 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ। 24 ତାରିଖ ସନ୍ଧ୍ୟାରୁ ପବନର ବେଗ 50ରୁ 60 କିଲୋମିଟର ରହିବ। ପବନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିବା ସହ ଅନେକ କ୍ଷୟକ୍ଷତି ଘଟେଇବା ଆଶଙ୍କା ରହିଛି। ତେଣୁ ଆମେ ଏଠି ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ସ୍ଥଳଭାଗର ସମୟ ଠିକ୍ ହୋଇଯିବ, ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା, ସେତେବେଳେ ନିଶ୍ଚିତ ଭାବରେ ବହୁତ ପ୍ରକାର ମାନେ ତାଣ୍ଡବ ରଚିବ, ବହୁତ ଜୋରେ ପବନର ବେଗ ବଢ଼ିଯିବ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସ୍ଥଳଭାଗ ଛୁଇଁବା ମାତ୍ରେ ବାତ୍ୟାର ପ୍ରକୋପଟା ଅଧିକା ହିଁ ଦେଖାଦେଇଥାଏ। ତେଣୁ ଏ ବାତ୍ୟା ବିଷୟରେ ଆପଣମାନେ ଅପଡ଼େଟ୍ ରହିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କରି ରଖିଥାନ୍ତୁ। ତା ସହିତ ଡେଲି ଯାହା ବି ଅପଡ଼େଟ୍ ବାତ୍ୟାରେ ଆସିବ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିଦେବି। ରହୁଛି, ନମସ୍କାର।